ସରତ ପଟ୍ଟନାୟକ ନେତୃତ୍ୱରେ ସାରା ଓଡ଼ିଶାରୁ ଆମେ ଏକ ହେଇଛୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମିଟି, ସେବା ଦଳ ସବୁ ଆଜି ଏଇ କଳା ବାନ୍ଧିବୁ ପଦାରେ କହିବ ହଡ଼ାମ ନରେନ୍ଦ୍ର ମୋଦି ଗଣତନ୍ତ୍ରକୁ ହତ୍ୟା କରିଛି, ସେ ନେହୁରୁ ପରିବାରକୁ ଅତ୍ୟାଚାର କରିଛି, ସେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ କରିଛି। ସାରା ଓଡ଼ିଶା ଇଣ୍ଡିଆ ପଡ଼ିଲାଣି, ଆଜି ଜଳୁଛି ଇଣ୍ଡିଆ, ଆଜି ଜଳୁଛି ଓଡ଼ିଶା। ଆମେ ଏଇ ମାଡ଼ରେ ଏକ ହେଇକି ଛାତ୍ର, ଯୁବକ, ମହିଳା, ଭଉଣୀମାନେ ଯାଇକିରି ତୃଣମୂଳ ସ୍ତରରେ ଭୋଟର ଭାଇ ଭଉଣୀଙ୍କ ପାଖେ ପହଞ୍ଚିବୁ। ଆମେ 2024 ନିର୍ବାଚନରେ ରାହୁଲ ଗାନ୍ଧୀ କରିବୁ ପ୍ରଧାନମନ୍ତ୍ରୀ, ଏଠି ଶରତ ପଟ୍ଟନାୟକଙ୍କୁ କରିବୁ ମୁଖ୍ୟମନ୍ତ୍ରୀ। ରେଡ଼ି ତ ଶରତ ପଟ୍ଟନାୟକ ନେତୃତ୍ୱରେ ସାରା ଓଡ଼ିଶାରୁ ଆମେ ଏକ ହେଇଛୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମିଟି, ସେବା ଦଳ ସବୁ ଆଜି ଏଇ କଳା ବାନ୍ଧିବୁ ପଦାରେ କହିବୁ ହଡ଼ାମ ନରେନ୍ଦ୍ର ମୋଦି ଗଣତନ୍ତ୍ରକୁ ହତ୍ୟା କରିଛି, ସେ ନେହୁରୁ ପରିବାରକୁ ଅତ୍ୟାଚାର କରିଛି, ସେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ କରିଛି। ସାରା ଓଡ଼ିଶା ଇଣ୍ଡିଆ ପଡ଼ିଲାଣି, ଆଜି ଜଳୁଛି ଇଣ୍ଡିଆ, ଆଜି ଜଳୁଛି ଓଡ଼ିଶା। ଆମେ ଏଇ ମାଡ଼ରେ ଏକ ହେଇକି ଛାତ୍ର, ଯୁବକ, ମହିଳା, ଭଉଣୀମାନେ ଯାଇକିରି ତୃଣମୂଳ ସ୍ତରରେ ଭୋଟର ଭାଇ ଭଉଣୀଙ୍କ ପାଖେ ପହଞ୍ଚିବୁ। ଆମେ 2024 ନିର୍ବାଚନରେ ରାହୁଲ ଗାନ୍ଧୀ କରିବୁ ପ୍ରଧାନମନ୍ତ୍ରୀ, ଏଠି ଶରତ ପଟ୍ଟନାୟକଙ୍କୁ କରିବୁ ମୁଖ୍ୟମନ୍ତ୍ରୀ। ରେଡ଼ି ତ।